ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନାର ଆଇଆଇସି ବିଶ୍ୱବନ୍ଦିନୀ ବାଘଙ୍କ ବଦଳି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନାକୁ ହୋଇଥିବା ବେଳେ ଆଜି ବିଦାୟ ନେଇଛନ୍ତି। ତାଙ୍କର ବଦଳିରେ ଟିକିରି ଅଞ୍ଚଳରେ ଗଭୀର ଶୂନ୍ୟତା ଅନୁଭୂତ ହେଉଛି। ଜଣେ ମାନବିକ, ସମ୍ବେଦନଶୀଳ ଓ ଅଞ୍ଚଳବାସୀଙ୍କ ଆପଣାର ଲୋକ ଭାବେ ସେ ସମସ୍ତଙ୍କ ହୃଦୟ ଜିତିଥିଲେ। ସାମ୍ବାଦିକମାନଙ୍କ ତରଫରୁ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆଇଆଇସି ମ୍ୟାଡାମ ନିଜ ଭାବନାକୁ ଅଟକାଇ ପାରିନଥିଲେ। ସାମ୍ବାଦିକମାନଙ୍କ ସମ୍ମୁଖରେ ତାଙ୍କ ଆଖିରେ ଲୁହ ଦେଖି ଉପସ୍ଥିତ ସମସ୍ତେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଆଉ ସମସ୍ତଙ୍କୁ କିନ୍ତୁ ମାଡ଼ରେ ନାହିଁ, ହାତରେ ଆଖିରେ ଖାଲି ଡରେଇକି ସମସ୍ତଙ୍କୁ ସମାଧାନ କରିକି ଚୋର ସବୁ ଫଟକାରୀ ସବୁ ଯାକୁ ସମାଧାନ କରିକି ରଖିଥିଲେ। ଲୋକଙ୍କର ସମ୍ପର୍କ ବହୁତ ଭଲ ଥିଲା। ତାଙ୍କ କାର୍ଯ୍ୟାଳୟରେ ଟିକିରି ଥାନା କେବଳ ଆଇନର କେନ୍ଦ୍ର ନୁହେଁ, ବରଂ ନ୍ୟାୟ ଓ ମାନବିକତାର ଏକ ଆଶ୍ରୟସ୍ଥଳ ଭାବେ ପରିଚିତ ହୋଇଥିଲା। ତାଙ୍କ ବିଦାୟରେ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ବିଶ୍ୱବନ୍ଦିନୀ ବାଗଙ୍କ ପରି ଆଇଆଇସି ଟିକିରି ପାଇଁ ପୁଣି ମିଳିବା ଅତ୍ୟନ୍ତ କଷ୍ଟକର। ବିଶ୍ୱବନ୍ଦିନୀ ବାଗଙ୍କ ବିଦାୟ ସହିତ ଟିକିରି ଆଜି ଜଣେ ନିଜ ଲୋକଙ୍କୁ ହରାଇଥିବା ଭାବନାରେ ନୀରବ ହୋଇଯାଇଛି। ତାଙ୍କ ବିଦାୟ ନେବା ଖବର ଶୁଣି ଥାନାରେ ଲୋକଙ୍କ ସୁଅ ଛୁଟିଥିଲା। ମାନେ ଏଠୁ ଟ୍ରାନ୍ସଫର୍ ନେଉଛନ୍ତି। ତାଙ୍କର ବହୁତ ଭଲ ସମ୍ପର୍କ ଥିଲା ଏରିଆ ସହିତ ବି। ମାନେ ମ୍ୟାଡ଼ାମଙ୍କର ବହୁତ ଭଲ ସମ୍ପର୍କ ଥିଲା। ଆଉ ସେ କ୍ରିମିନାଲମାନଙ୍କ ପ୍ରତି ସମ୍ପର୍କ ତ ଭଲ ରଖୁନଥିଲେ, ଆଉ ସାଧାରଣ ଲୋକଙ୍କ, ସାଧାରଣ ଜନତାଙ୍କ ସହିତ ବହୁତ ଭଲ ସମ୍ପର୍କ ରଖୁଥିଲେ। ପାରିବାରିକ ସମ୍ପର୍କ ପରିକା ସିଏ ସମସ୍ତଙ୍କର ସୁଖରେ ମାନେ ସୁଖରେ ବି ଯାଉଥିଲେ, ଦୁଃଖରେ ବି ଯାଉଥିଲେ। ଯେକୌଣସି ଯେଉଁଠି ଯାହା ହେଲେ ବି ସେ ତୁରନ୍ତ ମାନେ ଏରିଆ ଲୋକଙ୍କର କଥାକୁ ବହୁତ ଜଲ୍ଦି ରେସ୍ପଣ୍ଡ କରନ୍ତି। ଆଉ ଆଜି ମ୍ୟାଡ଼ାମଙ୍କର ଶେଷ ଦିନ ଥିଲା। ଆମେ ଅଞ୍ଚଳବାସୀ ବହୁତ ଦୁଃଖିତ। ସମସ୍ତଙ୍କ ଆଖିରେ ଥିଲା ଛଳ ଛଳ ଲୁହ। ଥାନା କର୍ମଚାରୀ ହେଉ ବା ଅଞ୍ଚଳବାସୀ, ସମସ୍ତଙ୍କ ମନରେ ଥିଲା ଦୁଃଖ। ସମସ୍ତେ ଭାବ ବିହ୍ୱଳ ହୋଇ ବିଦାୟ ଦେଲେ ଆଇଆଇସି ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗଙ୍କୁ। ଆଇଆଇସି ମ୍ୟାଡ଼ାମ୍ ବନ୍ଦିନୀ ମ୍ୟାଡ଼ାମ୍ ଆଜି ଏଇଠୁ ଟ୍ରାନ୍ସଫର୍ ହେଇକି ଯାଉଛନ୍ତି ଗୁଡ଼ାରୀ। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ତାଙ୍କ ଟାଇମ୍ରେ ସିଏ ଆମ ଟିକିର ବହୁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି। ଆଉ ତାଙ୍କର ଟିକିରେ ସେ ଥିଲାବେଳେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଆସିକି ଥାନାରେ ନିଜର ବ୍ୟକ୍ତିଗତ ସମସ୍ୟା ସବୁ କହୁଥିଲେ ଏବଂ ମ୍ୟାଡ଼ାମ୍ ମଧ୍ୟ ସମାଧାନ କରୁଥିଲେ। ସେଥିପାଇଁ ଆଜି ମ୍ୟାଡ଼ାମ୍ ଯିବାରୁ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖୀ ଅଛୁ। ତେଣୁ ମ୍ୟାଡ଼ାମ୍କୁ ଆଜି ବିଦାୟକାଳୀନ ଅବସରରେ ଆମେ ଆସିଛୁ ଟିକେ ଦେଖା କରିବାକୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଇପିଲ ସାବରିନ୍ସଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।